କେଉଁ ବର୍ଷ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଲା? ଅପସନ୍ ଏ 1947, ଅପସନ୍ ବି 1948, ଅପସନ୍ ସି 1950, ଅପସନ୍ ଡି 1952। ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ଅପସନ୍ ସି 1950। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ସଙ୍ଗୀତ ଗାଇବାର ସମୟ କେତେ ରହିଛି? ଅପସନ୍ ଏ 50 ସେକେଣ୍ଡ, ଅପସନ୍ ବି 52 ସେକେଣ୍ଡ, ଅପସନ୍ ସି 60 ସେକେଣ୍ଡ, ଅପସନ୍ ଡି 62 ସେକେଣ୍ଡ। ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ଅପସନ୍ ବି 52 ସେକେଣ୍ଡ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ବର୍ଷ ଇନ୍ଦିରା ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା? ଅପସନ୍ ଏ 1991, ଅପସନ୍ ବି 1984, ଅପସନ୍ ସି 1985, ଅପସନ୍ ଡି 1982। ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ଅପସନ୍ ବି 1984। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଲୌହ ପୁରୁଷ କାହାକୁ କୁହାଯାଏ? ଅପସନ୍ ଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଅପସନ୍ ବି ସୁଭାଷ ଚନ୍ଦ୍ର ବୋଷ, ଅପସନ୍ ସି ଲାଲା ଲାଜପତ ରାୟ, ଅପସନ୍ ଡି ଦାଦା ଭାଇ। ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ଅପସନ୍ ଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଯୁଦ୍ଧ ପରେ ଅଶୋକ ସମ୍ରାଟ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ଅପସନ୍ ଏ କଳିଙ୍ଗ ଯୁଦ୍ଧ, ଅପସନ୍ ବି ହଳଦୀଘାଟି ଯୁଦ୍ଧ, ଅପସନ୍ ସି ଚୌସା ଯୁଦ୍ଧ, ଅପସନ୍ ଡି କୌଣସି ନୁହଁ। ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ଅପସନ୍ ବି ହଳଦୀଘାଟି ଯୁଦ୍ଧ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତ ଏବଂ ପାକିସ୍ତାନ ସୀମା ରେଖାକୁ କ'ଣ କହନ୍ତି? ଅପସନ୍ ଏ ମ୍ୟାକମୋହନ, ଅପସନ୍ ବି ଦୁରାନ୍ଦ, ଅପସନ୍ ସି ରେଡ୍ କ୍ଲିଫ୍, ଅପସନ୍ ଡି କୌଣସି ନୁହେଁ। ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ଅପସନ୍ ସି ରେଡ୍ କ୍ଲିଫ୍। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ମୁସଲମାନ ରାଷ୍ଟ୍ରପତି କିଏ? ଅପସନ୍ ଏ ଏପିଜେ ଅବଦୁଲ କାଲାମ, ଅପସନ୍ ବି ଡକ୍ଟର ଜାକିର ହୁସେନ, ଅପସନ୍ ସି ଫାରିଖୁଦ୍ଦିନ ଆଲି ଅହମଦ, ଅପସନ୍ ଡି କୌଣସି ନୁହେଁ। ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ଅପସନ୍ ବି ଡକ୍ଟର ଜାକିର ହୁସେନ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫସଲରୁ ଚିନି ପ୍ରସ୍ତୁତ ହୁଏ? ଅପସନ୍ ଏ ଗାଜର, ଅପସନ୍ ବି ଖଜୁରୀ, ଅପସନ୍ ସି ଆଖୁ, ଅପସନ୍ ଡି ସୋୟାବିନ୍। ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ଅପସନ୍ ସି ଆଖୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଡୁରାଣ୍ଡ କପ୍ କେଉଁ ଖେଳ ସହିତ ଜଡ଼ିତ? ଅପସନ୍ ଏ ହକି, ଅପସନ୍ ବି କ୍ରିକେଟ, ଅପସନ୍ ସି ଫୁଟବଲ, ଅପସନ୍ ଡି କବାଡି। ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ଅପସନ୍ ସି ଫୁଟବଲ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପଶୁକୁ ମନୁଷ୍ୟ ପ୍ରଥମେ ପୋଷା ବନେଇଥିଲେ? ଅପସନ୍ ଏ କୁକୁର, ଅପସନ୍ ବି ବିଲେଇ, ଅପସନ୍ ସି ଘୋଡ଼ା, ଅପସନ୍ ଡି ଛେଳି। ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ଅପସନ୍ ଏ କୁକୁର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଇନ୍ଦ୍ରଧନୁର କେତୋଟି ରଙ୍ଗ? ଅପସନ୍ ଏ 5ଟି, ଅପସନ୍ ବି 6ଟି, ଅପସନ୍ ସି 7ଟି, ଅପସନ୍ ଡି 8ଟି। ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ଅପସନ୍ ସି 7ଟି।